ଏଇ ତମାନେ ଆଜ ନା ମତେ ମିଳିଛି 30-35 ଟଙ୍କା ଗୋଟେ କାମରେ। ଆଜ୍ଞା ତମାନେ ଯେମିତି ହେଲେ ଠକା ଠକି ଆଉ କରିବନି ମତେ ଏକା। ତମ କୁଶଳ ମୋର ବର୍ଷା ନାହିଁ ନା। ନାଇଁ ଆଜ୍ଞା ଥରେ କର କର ନାଇଁ ଆଜ୍ଞା ଭରସା ଥରେ କର ସାला ଗାଡି ଟା ଷ୍ଟାର୍ଟ ହଉନି। ଖରାପ ହେଲା କେदा ଉଲେलो ଉଲା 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 ବେ ଓ ଗାଡି ଟା ତଳୁ କିନି ଗୋଟେ ଖରାପ ହେଇଗଲା। ହାଁ ଆଜ୍ଞା ଆଜ୍ଞା ଆଗରେ ଗ୍ୟାରେଜ ଟା ଅଛି ସେଟା ଠିକ କରିଦବା। ମତେ ଏରା ଟାଇମ ନାହିଁ। ଶୁଣ ତମେ ନିଅ 500 ଟଙ୍କା ଗାଡି ହେଇ ଗ୍ୟାରେଜ ଠିକ କରିକି ତମେ ଧର ଆସିବ ହେଲା କାମକୁ ଆଜ୍ଞା। ଦେଖି ଆସିବ। ଆଜ୍ଞା ଆଜ୍ଞା ହଉ ତ ଗୋଟେ କାମ କଲୁନି ହଁ ନ ବାବା ଛଡା ଯାଇଛୁ ଘରେ ରହିକିନି ପେଲି ଯାଇଛୁ ଯାଇ ଦେଖିଲ ସ୍କୁଟି ଟା ଷ୍ଟାର୍ଟ ହଉନି। ପ୍ଲଗଟା ସର୍ଟ ଥିଲା ଠିକ କରିଦେଇଛି ନେଇଯାଉ ଗାଡି ଆଉ। ଏଇ ଠିକ କଲା ଯେ ପଇସା ନେଲାନି ବାବୁ ଯୋଉ ଦେଇଛି 500 ଚାଲେ ଯାଉ 2-4 ବେଲା ନେଖା ପିଇ ଦଉ। ଆରଥର ପରେ ହଉ ମୁଇଁ ଅଛି ତୁ क्या चिंता करू ତୁ ବି ମତେ କହନି अब ଆରଥର ପିଡ଼ିକିନା ଗାଣ୍ଡି ନାଲିଆ କରିଦେଇନା କା मैं हूं ना सुनील भाई है ମାରିବୁ। ଏ ଭାଇ ଦିଟା ପିଲା ତ ସ୍କୁଟି ଆଇଲେ ଗାଡି ଠିକ କରିବା ପାଇଁ ଏଟା କଲେ କୁଆଡେ ସେ ପିଲା ଦିଟା ତ କେତେ ବେଳୁ ଗଲାନି ଗାଡିରେ କଣ ଲାଗିଲା କି କଣ ଖରାପ ହେଇଥିଲା କି? ଖାଲି ପ୍ଲଗଟା ସର୍ଟ ଥିଲା ଯେ ଠିକ କରିଦେଇଛି। ଓହୋ ଆସ ଭାଇ ଟିକେ ଯିବା ଗାଡିଟା ଖୋଜି ଦବା ଟିକେ। ଶୁଣ ଶୁଣ ହଁ ମୋ ପିଲାଟା ରୋଲ ନେଇଛ ମୋ କାମ ପ୍ରବଳ ଅଛି ମୋର। ହଉ ହଉ ଏଇ ଶୁଣିଲୁ ଟିକେ ରେ ହଁ ହଁ କିଏ ଭାଇଙ୍କ ସହିତ ପଳାମ ଟିକେ। ଚାଲ ଗାଡିଟା ନେଇକିରି କୁଆଡେ ଗଲେ ଆଜି ସଡ଼କ ହୋଇ ଯୋଉ ମାଡ଼ ଦେବି। ହେଇଟି ତ ଗାଡିଟା ହେଇଟି ଏଇଟା ବାବୁ ତମ ଗାଡିଟା ହଁ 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 ରଖ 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 ଏଇ ହାଣ୍ଡିଆ ବାଟିରେ କିରା କରୁଛି। କେ ଜାଣି ହାଣ୍ଡିଆ ଭାତ କିରା କରୁଛନ୍ତି ଦେଖେ ଶୁଣେ আরে ঘর নাই কুড়িয়া নাই হেঁটি অছে গো মুই পানি গলুছে দর দর রয়ে मग्गा साला गाई पे जुकुंडा खाइला जाती अरे ଏଇଟା ଗ୍ୟାରେଜ ତମକୁ ସଳା ଦେଇଥିଲି ଗାଡି ଠିକ କରିବା ପାଇଁ ତମେ ଯାଇକିରି ପେଟ ଠିକ କରୁଛ। ପଇସା କୋଉଠି ହେଲା କିରେ ପଇସା କୋଉଠି ହେଲା? क्या गया ता माई को दे दिला 50 मो माई को 30 एटा हम सेही ने पिउछु ना ଆଉ ମୁଁ ଯୋଉ 500 ଦେଇଥିଲି तमे जो 500 दे दिला हाँ। तमरो दायित्व ज्ञान बिली किछि नाही ने गाडी रो मोबिल नथला जे इंजिन ता सीजे जा जाता 450 टका मोबिल पकैलु फिटिंग चार्ज 50 टका नेला সলা তো মুড়া কিরা রইলা सला वालो अछि ता हम पिउछु ଦିଟା ମତେ ଭୁଆ ବୁଲଉଛ ର ମୁଁ ମିସ୍ତ୍ରୀ ଡାକୁଛି। ଏ ମିସ୍ତ୍ରୀ ଭାଇ ଆଇଲ ଟିକେ ହଁ ଭାଇ ଯାଉଛି। ଗାଡିରେ କେତେ ଟଙ୍କା ଖର୍ଚ୍ଚ ହେଲା? नाही तो भाई खाली प्लग गडा सफा हला पैसा तो रखायनी আসলে তোমাকে কত 450 খরচ হলা যে